আচ্ছা আচ্ছা ଏଇଠି ବି ଦୋକାନ ହେଇଛି ଆସିଲେ ସେମାନେ ପଛରେ ହଁ ସେପଟେ କଣ ଯାଇପାରିବେ ମୁଣ୍ଡ ବୁଲେଇ ଦେବ ମୁଣ୍ଡ ବୁଲେଇ ଅଛି ତ ସେ ଦଳ ଯାକ ଯୋଉ ଭାସୁଛି ଦେଖିଲେ କହୁଛି ମୁଣ୍ଡ ବୁଲୁଛି ସେଇଟା ପାଣି ଫୁଲ ହେଇକି ତା ଉପରେ ଯାଇକି ସେପଟୁ ଯାଏ ଉପରେ ଯାଇଥିଲା ଦଳ ଲାଗିଛି କଣ ପାଇଁ
ଏଇଠି ବି ଦୋକାନ ପଛରେ ମୁଣ୍ଡ ବୁଲେଇ ଅଛି ତ ସେ ଦଳ ଯାକ ଯୋଉ ଭାସୁଛି ଦେଖିଲେ କହୁଛି ମୁଣ୍ଡ ବୁଲୁଛି ଉପରେ ଯାଇଥିଲା ଦଳ ଲାଗିଛି କଣ ପାଇଁ ପାଣିଟା ଯେତେବେଳେ ମାନେ ଆଉ ଫୁଟେ ବଢିଯିବ ପାଣିଟା ସେପଟେ ଯିବ ଚାଲ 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 ଏଇଠି ବି ଦୋକାନ ପଛରେ ମୁଣ୍ଡ ବୁଲେଇ ଅଛି ତ ସେ ଦଳ ଯାକ ଯୋଉ ଭାସୁଛି ଦେଖିଲେ କହୁଛି ମୁଣ୍ଡ ବୁଲୁଛି ପାଣି ଫୁଲ ହେଇକି ଉପରେ ଯାଇଥିଲା ଦଳ ଲାଗିଛି କଣ ପାଇଁ ପାଣିଟା ଯେତେବେଳେ ମାନେ ଆଉ ଫୁଟେ ବଢିଯିବ ପାଣିଟା ସେପଟେ ଯିବ ଆଜ୍ଞା।
କଣ କଣ ସେମାନେ ଖାଲି ନଦୀ ପଠେଇଟା କଣ ବୁଲି ଆସିଛି ହାତ ଧର ନହେଲେ ମୋର ହାତ ଧର ଯଦି ଧର ଦେ ହାତ ଦେ ଦେ ରଖୁଣ ଭିତରେ କରିଥିଲେ ତମେ ଘରେ ଘରେ